ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କରିବା ମୁଗ ଖେଚୁଡ଼ି। ତା ପାଇଁ କ'ଣ କ'ଣ ନେଇଛି? କିଛି କଳା ମୁଗ ମୁଁ ନେଇଛି, ଅଳ୍ପ ଚାଉଳ ନେଇଛି ଆଉ ଗୋଟେ ବଡ଼ ଅମୃତଭଣ୍ଡା ନେଇଛି। ୟାକୁ ମୁଁ ଏଇ ସାଇଜ୍ରେ କାଟିଛି। କ'ଣ ପାଇଁ ନା ପ୍ରେସର ସିଝେଇବାକୁ ପଡ଼ିବ, ତେଣୁ ଏଇ ସାଇଜ୍ରେ କାଟିଛି। କଦଳୀ 2 ଖଣ୍ଡ ଆଉ ଲାଉ ଲାଉ ନେଇଛି। ମୁଗ, ଚାଉଳ ଆଉ କିଛି ପନିପରିବା। ଏଥିରେ ଆପଣ ଚାହିଁଲେ ଆଳୁ, ଗାଜର, କଖାରୁ, ବିଟ୍ ଆଡ଼୍ କରିପାରିବେ। ତାକୁ ମୁଁ ଦେଇନି ଶ୍ରୀକୁ, କାରଣ ସକାଳେ ସେ ଖାଇଥିଲା ଗାଜର, କଖାରୁ ଆଉ ଟମାଟୋ। ଦେଇନି, ତେଣୁ ମୁଁ ତାକୁ ସ୍କିପ୍ କରିଦେଉଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣମାନେ ଚାହିଁଲେ ଖେଚୁଡ଼ିରେ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଇନି। ଆକୁ ମୁଁ ଆଳୁ ହାଫ୍ ବଏଲ୍ କରିକି ଏମିତି କାଟି ନେଇଛି, ଯାହାକି ଫିଙ୍ଗର ଫୁଡ଼ର କାମରେ ସେ ନିଜେ ଖାଇବ ହାତରେ। ତେଣୁ ମୁଁ ଆଳୁକୁ ଏଠି ସ୍କିପ୍ କରିଦେଇଛି। ଓନ୍ଲି ଏତିକି ପନିପରିବା ମୁଁ ପକାଇଛି। ଚାଲନ୍ତୁ, ପ୍ରେସରରେ ତାକୁ ସିଟି ମାରିଦେବା। ତ ଏଠି ମୁଁ ପ୍ରେସରରେ ବସେଇ ଦେଇଛି। ତ 4-5ଟା ସିଟି ମାରି ସାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ଆଗ ହାଇରେ ଗୋଟେ ସିଟି ମାରିଦେଉ, ଲୋରେ 3-4ଟା ସିଟି ମାରିବେ, କାରଣ ଚାଉଳ ଅଛି ଆଉ ମୁଗ ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଟିକେ ଟାଇମ୍ ଦରକାର। ଇଏ ଦେଖନ୍ତୁ, ପୁରା ସିଝି ଯାଇଛି। ତାପରେ ଆକୁ କ'ଣ କରିବେ? ଟିକେ ହାତରେ ଚକଟି ଦେବେ, ଭଲକି ଚକଟି ଦେବେ। ହାତରେ ବା ସ୍ପୁନ୍ରେ ଚକଟି ଦେବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା କ'ଣ, ସେ ପୁରା ପ୍ୟୁରି ହେଇଯାଏ, ଯେଉଁଟାକି ଛୁଆମାନଙ୍କ ପାଇଁ ଏତେ ଭଲ ନୁହେଁ। ହାତରେ ଦେଖା ଦେଖା ଥାଏ, ଖାଇବା ପାଇଁ ସୁବିଧା ଲାଗେ। ତାପରେ କ'ଣ କରିବେ? ଦେଶୀ ଗାଈ ଗୁଆ ଘିଅ ରଖିଛି, ତାକୁ ମୁଁ ଟିକେ ଟିକେ ଆଡ଼୍ କରିଦେଲି। ତାକୁ ଆଡ଼୍ କରିବା ବେବିର ୱେଟ୍ ଗେନ୍ ହେବ, ଭଲସେ ସେଇଟା ଭଲ ହେବ। ତାପରେ ଦେଖନ୍ତୁ, ବହୁତ ଟିକେ ବହଳିଆ ଅଛି, ଟିକେ ଖଦଡ଼ିଆ ଅଂଶ ବି ଅଛି। ବାସ୍, ରେଡ଼ି ହେଇଗଲା। Thanks for watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ and the last and don't forget to subscribe my channel. Thank you.